ବା ଯେଉଁମାନେ ସେମାନଙ୍କୁ ଗାଈ ଯୋଗାଇ ଦେଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଆତଙ୍କ ଖେଳିଯାଇଛି। ସେମାନେ ଗାଈ ଆଣିବାକୁ ଆନ୍ଧ୍ର ହରିୟାଣା ଯିବାକୁ ଭୟ କରୁଛନ୍ତି। ତେଣୁ ସେଥିପାଇଁ ଆସନ୍ତା 18 ତାରିଖ ବା ଆସନ୍ତାକାଲିଠାରୁ ବିଧାନସଭା ଘେରାଉର ଡାକରା ଆମେ ଦେଇଥିଲୁ, କାରଣ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ସୁଖର କଥା, ଆମ ଭିତରୁ ଜଣେ ଭାଇ, ଯେହେତୁ ଶାସକ ଦଳର ଜଣେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଡାକ୍ତର ଭାଇ ଡାକ୍ତର ବେହେରା, ଆପଣମାନେ ତାଙ୍କୁ ଜାଣିଥିବେ। ଚନ୍ଦକା ଅଞ୍ଚଳର ସେ ଜିଲ୍ଲା ପରିଷଦ ଖାଲି ଥରେ ନୁହେଁ, ଦୁଇ ଦୁଇ ଥର, ତିନି ଥର, ଆଜିକୁ ମିଶାଇ ତିନି ଥର ସେ ଜିଲ୍ଲା ପରିଷଦର ସଭ୍ୟ। ଜଣେ ବରିଷ୍ଠ ରାଜନେତା ସେ ଶାସକ ଦଳର। ଭାଇମାନଙ୍କର ଦୁଃଖ ଶୁଣି ସେ ଏକଥା ତାଙ୍କ ଦଳ ଭିତରେ ଆଲୋଚନା କଲେ ଏବଂ ମାନ୍ୟବର ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କଲେ। ଆଲୋଚନା ପରେ ମାନ୍ୟବର ମନ୍ତ୍ରୀ କହିଲେ, ମୋ ଦୃଷ୍ଟିକୁ ଏହା ଆସିନାହିଁ। ଯାହା କିନ୍ତୁ ତାଙ୍କ ଦୃଷ୍ଟିକୁ ଯାଇଥିଲା। ଗତକାଲି ସେ ଆମକୁ ଏକ ଆଲୋଚନା ପାଇଁ ଡାକିଥିଲେ। ଡାକ ଭାଇଙ୍କ ନେତୃତ୍ୱରେ ଆମେ ଭାଇ, କାଟ। ମାନ୍ୟବର ମନ୍ତ୍ରୀଙ୍କ ସହିତ ସାଇଲେଣ୍ଟ କରୁନ। ଗତକାଲି 8ଟା ବେଳେ ଗୋଟେ ସକାରାତ୍ମକ ଆଲୋଚନା ହେଇଥିଲା। ସେ ଆଲୋଚନା ସମୟରେ ଆମେ ତାଙ୍କୁ ଦାବି କରିଥିଲୁ ତୁରନ୍ତ ଆକ୍ରମଣକାରୀମାନଙ୍କୁ ଗିରଫ କରିବା ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା। ସେ ରାଜି ହେଇଥିଲେ ସେଥିରେ ଏବଂ ଆମ ଆଗରେ ଡିସିପିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ ଡିସିପିଙ୍କୁ କହିଲେ, ଆପଣ ବ୍ୟକ୍ତିଗତ ଭାବରେ ଦେଖନ୍ତୁ, ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ହୁଏ। ଆମର ଦ୍ୱିତୀୟ ଦାବି ଥିଲା କ୍ଷତିପୂରଣ ବାବଦରେ। କ୍ଷତିପୂରଣ ବାବଦରେ ସେ ନିଜର ସମ୍ମତି ଦେଇଛନ୍ତି। ସେ ତାହା ତଦନ୍ତ ସାପେକ୍ଷ, ସରକାର ସେ ଉପରେ ନିଷ୍ପତ୍ତି ନେବେ। ଆମର ତୃତୀୟ ଦାବି ଥିଲା ଯେ ଡିଜିଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରି ଆଗାମୀ ଦିନରେ ଯେଉଁମାନେ ଗାଈ ଆଣୁଛନ୍ତି ବା ଇଭେନ୍ ଗାଈ ବେପାରରେ ଅଛନ୍ତି, ଆମର ତ୍ରିନାଥ ଭାଇ, ପୁଲିଆ ଭାଇ ଭଳିଆ, ସେମାନଙ୍କୁ ଉପରେ ଯେମିତି କୌଣସି ଆକ୍ରମଣ ନ ହୁଏ। ସେ ସେଥିପାଇଁ ମଧ୍ୟ 19 କିମ୍ବା 20 ତାରିଖ ଦିନ ଡିଜିଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ସେ ସ୍ଥିର ନିଷ୍ପତ୍ତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି, ଯଦି 19 20 ନ ହେଇପାରିଲା, ଦିନେ 2 ଦିନ ଘୁଞ୍ଚି ଯାଇପାରେ, କିନ୍ତୁ ଏହି ସପ୍ତାହ ଭିତରେ ସେ ସମସ୍ୟାର ସମାଧାନ ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ସେଠି ତାଙ୍କୁ ଆଉ ଗୋଟେ ନିବେଦନ କରିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଆପଣମାନଙ୍କର ମନେ ଥିବ, ଗତ ମାସରେ, ଅଗଷ୍ଟ ମାସରେ 73ଟା ମଇଁଷି ପାଣିରେ ଏକାଥରକେ ପଡ଼ି ମରିଗଲେ। ଶୁଣାଯାଉଛି ଇଲେକ୍ଟ୍ରିକ୍ କରେଣ୍ଟ ଛାଡ଼ିବା ଯୋଗୁଁ ମରିଗଲେ ବୋଲି। ତେଣୁ ସେ 73ଟା ମଇଁଷି ପାଇଁ କ୍ଷତିପୂରଣ ଆମେ ତାଙ୍କୁ ନିବେଦନ କରିଥିଲୁ। ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନ ଅନୁଯାୟୀ ମାତ୍ର 30,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇପାରିବ, କିନ୍ତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବିଷୟରେ ଆଲୋଚନା କରି ସେ ଦିଗରେ ସକାରାତ୍ମକ ପଦକ୍ଷେପ ନେବ ବୋଲି ଆମକୁ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ କଥା, ଯେହେତୁ ଓଡ଼ିଶା ସରକାରଙ୍କର ସେ ମନ୍ତ୍ରୀ ଏବଂ ଆମର ଜଣେ ଭାଇଙ୍କର ନିଷ୍ଠାପର ଉଦ୍ୟମକୁ ସମ୍ମାନ ଜଣାଇ ଆମେ ଆସନ୍ତାକାଲି ହେବାକୁ ଥିବା ବିଧାନସଭା ଘେରାଉକୁ ଆଜି ମିଡ଼ିଆ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବିଧାନସଭା ଘେରାଉ ସ୍ଥଗିତ ରହିଲା। ମାନ୍ୟବର ମନ୍ତ୍ରୀ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଆମେ ଯେଉଁ ପାଞ୍ଚଟି ଅର୍ଗାନାଇଜେସନ୍ ଏଠି ବସିଛୁ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶାର ଗୋପାଳ ଜାତି ବା ଦୁଗ୍ଧ ଚାଷୀମାନେ ନ୍ୟାୟ ପାଇବେ ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କୁ ନ୍ୟାୟ ଦେବେ। ଏହି ଆଶା ଓ ଭରସା ତାଙ୍କ ଉପରେ ରଖୁଛୁ ଏବଂ ଆମର ଜଣେ ଭାଇ ଯେହେତୁ ଅଛି, ତାଙ୍କ ସହିତ ଅଛନ୍ତି, ତେଣୁ ସେ ଭାଇଙ୍କ ଉପରେ ମଧ୍ୟ ଆମର ଗଭୀର ଆସ୍ଥା ଓ ବିଶ୍ୱାସ ଅଛି। ଆଶା କରୁଛୁ ସେ ମଧ୍ୟ, ଯେହେତୁ ନିଜ ଭାଇମାନେ ମାଡ଼ ଖାଇଛନ୍ତି, ନିର୍ଯାତିତ ହେଇଛନ୍ତି, ତାଙ୍କର ବାଛୁରୀ ମରିଛି ଏବଂ ମଇଁଷି ମରିଛି, ସେ ମଧ୍ୟ ଏ କଥାଟାକୁ, ଯଦି ତାଙ୍କ ଭିତରେ ସେତିକି ଭଲ ପାଇବା ନଥାନ୍ତା, ଜାତିପ୍ରେମ ନଥାନ୍ତା, ତାହେଲେ ସିଏ ମଧ୍ୟ ମନ୍ତ୍ରୀଙ୍କ ସହିତ ଏଇଭଳି ଉଦ୍ୟମ କରିନଥାନ୍ତା। ତେଣୁ ଆଶା କରିବୁ ଭାଇ ଡାକ୍ତର ବେହେରା, ଯିଏ ଜିଲ୍ଲା ପରିଷଦ ସଭ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡାକ୍ତର ବେହେରା ମହୋଦୟଙ୍କୁ, ସେ ଦୁଇ ପଦ ଏ ସମ୍ପର୍କରେ ଆପଣ ଭାରତ ହଉ, ସବୁଠି କ୍ଷୀରର ସମସ୍ୟା ଘୋର ଅଭାବ। ତେଣୁ କ୍ଷୀରଟା ସମସ୍ତେ ଚାହୁଁଛନ୍ତି। ସକାଳ ଉଠିଲା ମାନେ ଆମେ ସମସ୍ତେ କ୍ଷୀର ଉପରେ ନିର୍ଭର କରୁଛେ। କ୍ଷୀର ଆମର ଯେତେ ଓଡ଼ିଶାରେ ଯେତିକି କଲେକ୍ସନ୍ ହେଉଛି ମିଳୁନି। ତେଣୁ ବାହାର ରାଜ୍ୟରୁ କ୍ଷୀର ଆଣିକି ଦେଉଛନ୍ତି ତଥା ନହେଲେ ଅମୁଲ ଆମେ ବ୍ୟବହାର କରୁଛେ। କିନ୍ତୁ ଓଡ଼ିଶାରେ ଯଦି ଦିନକୁ ଲକ୍ଷେ କ୍ଷୀର ବଢ଼ିଯିବ ଲିଟର, କେତେ କ୍ଷୀର ଆମକୁ ମାନେ ଯୋଗେଇବ, ମିଳିବ। ତେଣୁ ଆମ ଭାଇମାନେ କେବେ ସେଥିରେ ଗୋଟେ ଗୋଟେ ବିଟ୍ ବିଟ୍ ପୁରା କୌଣସି ଛାଡ଼ିଲେନି, ଆଲୋଚନା କଲେ। ଆଉ ବ୍ୟକ୍ତି ବ୍ୟକ୍ତିଗତ ମଧ୍ୟ ଜାଣିଲି। କିନ୍ତୁ ସେ ଖୁସି ହେଲେ, ଯାହା ହଉ, ଆମ ଯାଦବ ଭାଇମାନେ ଆସିକି ତାଙ୍କ ପାଖରେ ଆମେ ପହଞ୍ଚିକି ଆମେ ତଥ୍ୟଟା ତାଙ୍କୁ ଦେଲୁ। ସେ ବହୁତ ଖୁସି ହେଲେ, କହିଲେ ଯାହା ମୁଁ ଜାଣିନଥିଲି ଏ ବିଷୟରେ ଏବଂ ତାଙ୍କ ମୋବାଇଲ ଭାଇ ଛାଡ଼ିଛନ୍ତି ବୋଲି କହିଲେ। ମୋର ପରିଚୟ ହେଲା ଡାକ୍ତର ବେହେରା ଆଉ ଉତ୍କଳ ଯାଦବ ମହାସଭାର ଅଛି। ଆମର ଭୁବନେଶ୍ୱର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଅଗଷ୍ଟ 28 ତାରିଖରେ ଏବଂ ସେପ୍ଟେମ୍ବର 6 ତାରିଖରେ, ଦୁଇଟା ତାରିଖରେ ଆମର ଯେଉଁ ଓଡ଼ିଶା ସରକାର ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେଉଁ ଗାଈ କିଣିବା ଯୋଜନାଟି ସଫଳ ଯୋଜନା କରିଛନ୍ତି, ଆମର ଗାଈ ଚାଷୀମାନେ ଗାଈ କିଣିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ଛତିଶଗଡ଼, ବିହାରରୁ ନେଇକି ଆସୁଥିଲା ବେଳେ କିଛି ଅସାମାଜିକ ଯୁବକ ଆମର ବଜରଙ୍ଗ ଦଳ ନାଁ କହି ସେମାନେ ଆକ୍ରମଣ କରୁଛନ୍ତି ଏବଂ ଯେଉଁଭଳି ଆକ୍ରମଣ କରୁଛନ୍ତି, ସେ ଆକ୍ରମଣରେ ଆମର ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କର ବହୁତ କ୍ଷତି ଘଟୁଛି। ସେମାନଙ୍କୁ ଉଲଗ୍ନ କରିକି ତମେ ମୁସଲିମ ନା ହିନ୍ଦୁ, ତାଙ୍କୁ ମଧ୍ୟ ଚେକ୍ କରୁଛନ୍ତି, ବାଟରେ ବାଡ଼ଉଛନ୍ତି। ଯାହାଫଳରେ କି ଆମର ଖଣ୍ଡଗିରି ଥାନାରେ ଯେଉଁ ଅଗଷ୍ଟ 28 ତାରିଖରେ ଯେଉଁ କେସ୍ଟି ହେଇଥିଲା, ସେଥିରେ ତିନି ଜଣ ଆରେଷ୍ଟ ହୋଇଛନ୍ତି। ସେଠି ଗୋଟେ ବାଛୁରୀ ମଧ୍ୟ ମରିଗଲା। ତାପରେ 6 ତାରିଖରେ ଏଇ ପଳାଶୁଣି ପାଖେ ମଧ୍ୟ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ଗୋଟେ ବାଛୁରୀ ମରିଗଲା। ତେଣୁକରି ତାଙ୍କୁ କେମିତି ଆରେଷ୍ଟ କରାଯିବ। ଏତେ ସବୁ କେସ୍ ହଉଛି, ବଜରଙ୍ଗ ଦଳକୁ କାହା କୋଉଠି କିଏ ଶୁଣନ୍ତୁ। ସାହସ କରୁଛନ୍ତି ଏତେ ଆଗରେ କେମିତି? ବଜରଙ୍ଗ ଦଳ କରୁଛି କି କିଏ କରୁଛି, ଆମେ ତ ସେଟା ଜାଣିପାରୁନୁ ବର୍ତ୍ତମାନ। ହଁ। ଯୋଉମାନେ ବି କରୁଛନ୍ତି, ସେମାନେ କାହାଠୁ ସାହସ କରୁଛନ୍ତି? ସିଏ କାହାଠୁ ସାହସ ପାଉଛନ୍ତି, ଆମେ ସେ ତ ଜାଣିନୁ ଆମେ। ତେଣୁକରି ଆମର ଦରକାର କି ବଜରଙ୍ଗ ଦଳ ହଉ କି ଯିଏ ହଉ, ସେମାନେ କେମିତି ଆରେଷ୍ଟ ହେବା ଦରକାର। କାଲି ସେଥିପାଇଁ ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମର ପ୍ରାଣୀ ଉଦ୍ୟାନ ମନ୍ତ୍ରୀ ଯିଏ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କୁ ଆମେ ଯାଇଥିଲୁ, ଦେଖା କରିଥିଲୁ 2 ଦିନ ଧରି। କାଲି ସିଏ ଆମ ସେଥିରେ ଆଲୋଚନା କରିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ଆରେଷ୍ଟ କରିବୁ। କାଲି ସେ ଆମକୁ ପ୍ରତିଶ୍ରୁତି ଦେବା ସହିତ କାଲି ଆମରି ଆଗରେ ସେ ଏସ୍ପିଙ୍କ ସାଥିରେ କଥାବାର୍ତ୍ତା କଲେ। ଆଉ ଉଚ୍ଚସ୍ତରୀୟ କିନ୍ତୁ ଗୋଟେ ମିଟିଂ କରିବେ, ଡିଜିକି ଧରିକି, ସବୁ ଏସ୍ପିକି ଧରିକି ମିଟିଂ କରିକି ଆମକୁ ଜଣେଇବେ ଏ ବାବଦରେ। ଆଉ କୌଣସି ଦିନ ସେ ଖାଲି ଆପଣଙ୍କୁ ସାନ୍ତ୍ୱନା ଦେଇକି ଛାଡ଼ିଦେଲେ ନା କିଛି ଗୋଟେ ନାଇଁ, ସମାଧାନ ବାଟ ବାହାର? ସାନ୍ତ୍ୱନା ଦେଇନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି 7 ଦିନ ଭିତରେ, ଆମର ଆସନ୍ତା 22 ତାରିଖ ଭିତରେ ସେ ଆର କିଛି ଆମକୁ ନ ଜଣେଇଲେ, ଆମର ଯେଉଁ ଡକରା ଦିଆଯାଇଥିଲା ଏଇ ପାଞ୍ଚଟି ସଂଗଠନ, ଉତ୍କଳ ଯାଦବ ମହାସଭା ଏବଂ ଶ୍ରୀକୃଷ୍ଣ ମହାସଭା, ଯେଉଁ ସବୁ ଅଛି ଆମ ଜାତିର, ସେଇ ମାଧ୍ୟମରେ ଆମେ ପୁଣି ଆନ୍ଦୋଳନ କରିବୁ ଏବଂ ଯେଉଁ ଆମର ଚାଲିଛି ବର୍ତ୍ତମାନ ବିଧାନସଭା ଘେରାଉ କରିବୁ। ସେଇଟା ମଧ୍ୟ ଆମେ ତାଙ୍କୁ କହିଛୁ। ସେ ମନା କରିଛନ୍ତି, ଆପଣମାନେ କିଛି କରନ୍ତୁନି। ଓଡ଼ିଶାର ଗୋଟେ ହେଉଛି ଭଲ ଯୋଜନା କାମଧେନୁ ଯୋଜନା। ସେ ଯୋଜନାରେ ଆମର ଯେଉଁ ବେନିଫିସିଆରୀ ମାନେ ବହୁତ ଲାଭ ପାଇବେ। ତେଣୁ ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ଏ ଯୋଜନା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ମୋହନ ମାଝୀଙ୍କ ଯୋଜନା। ତେଣୁକରି ଆମେ ନିଶ୍ଚିତ ଭାବରେ ଏ ବାବଦରେ ଆପଣଙ୍କ ସାଥିରେ ଅଛୁ ଏବଂ ନିଶ୍ଚିତ ସେ ଆମକୁ ପ୍ରତିଶ୍ରୁତି ଦେଇକି କାମ କରିବେ। ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଘର ପଥର ଗାଡ଼ିଆ। ଆମ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଗାଈ କାମଧେନୁ ଯୋଜନା, ଯେଉଁ ଗାଈ ଆନ୍ଧ୍ରରୁ ଆଣୁଛନ୍ତି ଆମ ଚାଷୀ ଭାଇମାନେ, ଆମ ଯାଦବ ଲୋକମାନେ, ଦୁଃଖର ବିଷୟ। ବଜରଙ୍ଗୀ ନାରା ଦେଇ, ଜୟ ଶ୍ରୀରାମ ନାରା ଦେଇ, ବଜରଙ୍ଗୀ ଦଳ କହି ବିଭିନ୍ନ ପ୍ରକାର ଅସାମାଜିକ ଲୋକ ଆମ ଗାଈମାନଙ୍କୁ ଅଟକେଇ, ଆମକୁ ବାଡ଼େଇ, ବାନ୍ଧି, ଗାଡ଼ି ଭାଙ୍ଗି ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ସେଥିରେ ଆମେମାନେ ଖଣ୍ଡଗିରି ଥାନାରେ ଏଫଆଇଆର ଦେଇଥିଲୁ। ଧନ୍ୟବାଦ ଖଣ୍ଡଗିରି ଥାନାକୁ, 3 ଜଣ ଆସାମୀକି ସେ ଆରେଷ୍ଟ କରି ଜେଲକୁ ପଠାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ତାପରେ 6 ତାରିଖରେ ଯେଉଁ ଘଟଣା ଘଟିଲା ଆମର ମଞ୍ଚେଶ୍ୱର ଥାନାରେ, ସେଠି ଏଫଆଇଆର ଦେଲୁ। ଦୁଃଖର ବିଷୟ, ସେ ଆମର ଇନ୍ସପେକ୍ଟର ସାର୍, ସେ ପୋଲିସ ଡିପାର୍ଟମେଣ୍ଟ ସେଠୁ ସେଇ ଯେଉଁ ଲୋକଙ୍କୁ ଖସେଇ ଦେଲେ। ସେଠି ବାଛୁରୀକି ବାଡ଼େଇକି ମରାଯାଇଛି, ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି, ବାନ୍ଧିକି ଇଭିନ୍ ନଙ୍ଗଳା କରିକି ମଧ୍ୟ ତାଙ୍କର କି ମୁସଲିମ କି ହିନ୍ଦୁ ତାକୁ ମଧ୍ୟ ସେମାନେ ଏଇଭଳି ନିର୍ଯାତନା ଦେଇଛନ୍ତି। ଏହା ଦୁଃଖର ବିଷୟ। ତେଣୁକରି ଯଦି ଆରେଷ୍ଟ ନ କରାଯାଏ, ଏ ଥାନା ଆମେ ଘେରାଉ, ଆସନ୍ତା କିଛି ଦିନ ଭିତରେ ଡିସିସନ୍ ନେଇ ଥାନା ଘେରାଉ କରିବା ପାଇଁ ପ୍ରପୋଜାଲ ରଖାଯାଇଛି। ନମସ୍କାର, ମୁଁ ନାରାୟଣ ବେହେରା, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସଭାପତି। କେମିତି ପରିଚାଳନା କରାଯିବ, କେମିତି ବିଷୟରେ ତ ୟାକୁ ନେଇକି କ'ଣ କହିବେ କି ଆପଣଙ୍କୁ ବିପଦରେ ପଡ଼ିଛି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏଇଥିପାଇଁ ହେଇଥିଲା, 2036 ମସିହାରେ, 2036 ମସିହାରେ ଓଡ଼ିଶାକୁ 100 ବର୍ଷ ହେବ। ଏଠି ଯେଉଁ ସରକାର ଆସୁଛନ୍ତି, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଆଉ ସମୃଦ୍ଧ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ନାଁରେ ଗୋଟେ ଯୋଜନା ଆଣିଥିଲେ। ଗୋଟେ ଗରିବ ଚାଷୀଟେ ଯେଉଁ ଚାଷକୁ ସାରା ଭାରତବର୍ଷ କ'ଣ, ଓଡ଼ିଶା କ'ଣ, 60% ଲୋକ ନିର୍ଭର କରନ୍ତି ଦୁଗ୍ଧ ଚାଷ ଉପରେ। ଆମ ଓଡ଼ିଶାରେ ନିୟରେଷ୍ଟ ଏବାଉଟ୍ 70-80% ଲୋକ ଦୁଗ୍ଧ ଚାଷ ଉପରେ ମଧ୍ୟ ନିର୍ଭର କରନ୍ତି। ତେଣୁକରି ସରକାର ଆଣିଥିଲେ କାମଧେନୁ ଯୋଜନା ଯେ ପ୍ରତ୍ୟେକ ଚାଷୀ କେମିତି ବେନିଫିସିଆରୀ ହୁଅନ୍ତୁ। କିନ୍ତୁ ତା ଦେହରେ ଗୋଟେ ନିୟମ ରହିଥିଲା, ଏଇଟା ଏଇ ଷ୍ଟେଟ୍ରୁ ନ କିଣାଇ ଅଦର ଷ୍ଟେଟ୍ରୁ କିଣାଯାଉ, ଯାହାକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ହରିୟାଣା ଏଇସବୁ ଏରିଆରୁ ଗାଈ ଆସୁଥିଲା। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ବିଧାନସଭା ଘେରାଉ ଯେଉଁ ନିଷ୍ପତ୍ତି ନେଇଥିଲା ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ, ଦୁଗ୍ଧ ଚାଷୀ ମହାସଂଘ, ଯାଦବ ସଭା ଭୁବନେଶ୍ୱର ଯେଉଁ ନେଇଥିଲା ବିଧାନସଭା ଘେରାଉ କରିବା ପାଇଁ, ତା ପାଇଁ କେମିତି ବନ୍ଦ କରାଯାଇଛି, କେମିତି ନା ଆମର ପାଖରେ ଅଛନ୍ତି ଡାକ୍ତର ବେହେରାଙ୍କର ନେତୃତ୍ୱରେ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟିଥିଲୁ। ଗତ 28 ତାରିଖ ଆଉ 6 ତାରିଖ ଯେଉଁ ଅମାନବୀୟ କାର୍ଯ୍ୟକ୍ରମ ହେଇଥିଲା, ଅମାନବୀୟ ଲୋକମାନେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ନାଁରେ ନାରା ଦେଇ, ଶ୍ରୀରାମ ଜୟ ଶ୍ରୀରାମ ନାରା ଦେଇ ଆମର ଯେଉଁ ଦୁଗ୍ଧ ଚାଷୀମାନେ ଗାଈ ନେଇ ଆସୁଛନ୍ତି, ତାଙ୍କୁ ଯେଉଁ ବାଡ଼ିଆ ପିଟା କରୁଥିଲେ, ତେଣୁକରି ସେଇମାନଙ୍କୁ ପ୍ରତିରୋଧ କରିବା ପାଇଁ ଗତ 28 ତାରିଖ ଦିନ ଖଣ୍ଡଗିରି ଥାନାରେ ଆମର ଏଫଆଇଆର କରିଥିଲୁ। ସେପ୍ଟେମ୍ବର 6 ତାରିଖରେ ପଳାଶୁଣିଠାରେ ମଞ୍ଚେଶ୍ୱର ଥାନାରେ ମଧ୍ୟ ଏଫଆଇଆର ହେଇଥିଲା। ତେଣୁକରି ସରକାର ସେଠି କିଛି ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାର ପ୍ରତିରୋଧ ଫଳିତ ଆମେ ମିଳିମିଶିକି କ'ଣ କରୁଥିଲୁ ନା ଆନ୍ଦୋଳନାତ୍ମକ ନେଇଥିଲୁ, ବିଧାନସଭା ଘେରାଉ ପ୍ରଥମ ଅଧିବେଶନ 18 ଦିନ କରିବୁ ବୋଲି ଭାବିଥିଲୁ। କିନ୍ତୁ ଆମର ଯିଏ ମୁଖିଆ ଅଛନ୍ତି, ଡାକ୍ତର ବେହେରା ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱରେ ଆମେ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟିଥିଲୁ। ଗୋକୁଳାନନ୍ଦ ମଲ୍ଲିକ ପଶୁ ସମ୍ପଦ ବିଭାଗର ପ୍ରତିଶ୍ରୁତି ଦେଇଛନ୍ତି କି ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ, ଆନ୍ଦୋଳନ ଓହରି ଯାଆନ୍ତୁ। ମୁଁ ନିଶ୍ଚିନ୍ତ ଭାବେ 4 ଦିନରୁ 5 ଦିନ ଭିତରେ ଆପଣମାନଙ୍କର ଯେଉଁ ଦାବି ରହିଛି, ଯେମିତି 6 ତାରିଖ ଆଉ ଗତ 28 ତାରିଖରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ ଏଇସବୁ କାର୍ଯ୍ୟ ଘଟେଇଛନ୍ତି, ଆମେ ତାଙ୍କୁ ତୁରନ୍ତ କ'ଣ କରିବୁ ନା ଆରେଷ୍ଟ କରିବୁ, ଆପଣମାନଙ୍କର କ୍ଷୟକ୍ଷତି ଭରଣ କରିବୁ ଆଉ କାମଧେନୁ ଯୋଜନା ଭଳି ଯେଉଁ ଯୋଜନା କେମିତି ସୁପରିଚାଳନା ହେଇପାରେ, ସେଥିପାଇଁ ଧ୍ୟାନ ଦେବୁ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି, ତେଣୁ ତାଙ୍କ କଥାକୁ ଆମେ ସମ୍ମାନ ଜଣାଉ। ଯଦି ସେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା ନ କରନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଆଗାମୀକାଲି ଯେଉଁ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିବ, ସେଥିପାଇଁ କେବଳ ଓଡ଼ିଶା ସରକାର ହିଁ ଦାୟୀ ରହିବ। ଥାନାରେ ପଳାଶୁଣି ଯାହା 28 ତାରିଖ ଖଣ୍ଡଗିରି ଥାନା ଏବଂ 6 ତାରିଖ ଦିନ ମଞ୍ଚେଶ୍ୱର ଥାନାରେ, ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ତାକୁ ପ୍ରଥମେ ମୁଁ ନିନ୍ଦା କରୁଛି ଏବଂ ଏ ଦୁଇଟି ଘଟଣାରେ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଆମେ ସମସ୍ତ ପାଞ୍ଚଟି ଯାକ ସଂଗଠନ ଦାବି କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଡିଜି ପୋଲିସଙ୍କୁ ଡାକି ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କ ସହିତ ଭିସି ଜରିଆରେ ସେ କନଫରେନ୍ସ କରି ଉଚ୍ଚସ୍ତରୀୟ ମନିଟରିଂ କମିଟି ଗଠନ କରିବେ, ଯାହାଫଳରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏକ ସ୍ୱାଗତ ଯୋଗ୍ୟ ଯୋଜନା ଓଡ଼ିଶା ସରକାରଙ୍କର। ତାଦ୍ୱାରା ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ କେତେକାଂଶରେ ସମ୍ଭବ ହେବ ବୋଲି ଆମେ ମନେ କରୁଛୁ। ତେଣୁ ଏହାକୁ ସଫଳ ଭାବରେ ଯେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ନୈତିକ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ, ସେ ତୁରନ୍ତ ଡିଜି ଏବଂ ଦୁଗ୍ଧ ଚାଷୀମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ କରି ଏକ ମନିଟରିଂ କମିଟି ଗଠନ କରନ୍ତୁ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସଫଳ ରୂପାୟନ ଗାଁ ଗାଁରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କିଭଳି ହୋଇପାରିବ, ସେ ଦିଗରେ ଉଦ୍ୟମ କରନ୍ତୁ। ଆମେ ପ୍ରସ୍ତୁତ ଅଛୁ, ସମସ୍ତ ଯାଦବ ଭାଇମାନେ, ଓଡ଼ିଶାର ସମସ୍ତ ଦୁଗ୍ଧ ଚାଷୀମାନେ ଏ ରାଜ୍ୟର ତାଙ୍କୁ ସହଯୋଗ କରିବାକୁ, ତାଙ୍କ ସରକାରକୁ ସହଯୋଗ କରିବାକୁ। ଧନ୍ୟବାଦ। କହିଛି, ମୂଲ୍ୟ ଦେବାକୁ ପଡ଼ିବ। କହିଛି, ମୂଲ୍ୟ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଆମେ କ୍ଷୀର ଢାଳିବୁ, ଗାଈ ବାଛୁରୀ ଧରି ବିଧାନସଭା ଭିତରେ ପଶିବୁ। ଏଇଟା ପଲ୍ଲିଶ୍ରୀ ବେହେରା। ମୋର ଯୋଉ ମୋ ଭାଇମାନେ, ଆମର କାମଧେନୁ ଯୋଜନା ବାହାରିଛି। ଆର କାମଧେନୁ ଯୋଜନାର କାରଣ କ'ଣ ହେଲା? ଆମେ ପେଟ ପୋଷିବୁ, ଗାଈ ଆଣିବୁ, ପେଟ ପୋଷିବୁ ନା ବାହାରକୁ ଦାଦନ ଖଟିବା ପାଇଁ ଯିବୁନି ନା। ମୋ ସରକାର କହିଛି, ବାହାରକୁ ଦାଦନ ଖଟିବା ପାଇଁ ଯିବା ପାଇଁ ମନା କରିଛି। କାରଣ ଆମେ କାମଧେନୁ ଯୋଜନା ଜରିଆରେ ଆମେ ଗାଈ ଆଣି ମୋ ଦେଶରେ ମୁଁ ଚଳିକି, ମୋ ଖଟିକି ମୁଁ ମୋର ପଇସା ପାଇବି। ମୋର ଯୋଉ ବଜରଙ୍ଗୀ ଦଳୀର ନାଁ ନେଇ ମୋ ଭାଇମାନେ ରକ୍ଷକ ନା ଭକ୍ଷକ, ଆମକୁ ଆଜି ବାଟରେ ଅଟକାଇ ବରମୁଣ୍ଡାରେ, ମୋର ଏବେ ବାଲିଅନ୍ତାରେ ବି ଅଟକାଇଥିଲେ। ଆମର ବାଲିଅନ୍ତା ଥାନାରେ ପଶିଥିଲେ, ମୋର ଏଇ ଗୋପାଳ ଭାଇମାନେ ଯାଇ ଉଦ୍ଧାର କରିଥିଲେ। ମୋର ପଳାଶୁଣି ଛକରେ ଓ ମୋର ଭାଇମାନଙ୍କୁ ସମସ୍ତେ ବାଡ଼ଉଛନ୍ତି, ମାରୁଛନ୍ତି। ତାହେଲେ ଆମେ ଚଳିବୁ କେମିତି? ଆମ ଗୋପାଳ ଭାଇ ଆଗକୁ ଯିବ କେମିତି? ତାହେଲେ ମୋ ସରକାରର କିଛି ନାହିଁ, କାମଧେନୁ ଯୋଜନାର ମୂଲ୍ୟ କିଛି ନାହିଁ ତାହେଲେ। ବର୍ତ୍ତମାନ ଆପଣଙ୍କ ସରକାରଙ୍କ ପାଖରେ ମୁଖ୍ୟ ଦାବି କ'ଣ କି? ଆମର ମୁଖ୍ୟ ଦାବି ଅଛି, ମୋ ଭାଇମାନଙ୍କୁ ଯୋଉ ଅଗଷ୍ଟ 28 ତାରିଖରେ ମରାମରି କରିଥିଲେ, ମୋର ଖଣ୍ଡଗିରି ଥାନାରେ ମୋ ଭାଇମାନେ ଦେଇଥିଲେ, ତାର କିଛି ନାହିଁ ମୂଲ୍ୟ। ଭାଇମାନଙ୍କର କିଛି ମୂଲ୍ୟ ରହିଲାନି। ତାମାନେ ମୋର ଏତିକି ସରକାରଙ୍କ ପାଖରେ ନିବେଦନ ରହୁଛି ଯେ ଆରେଷ୍ଟ କରାନ୍ତୁ, ଆମ କାମଧେନୁ ଯୋଜନାର ଗୋପାଳ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ରକ୍ଷା କରନ୍ତୁ ଓ ମୋ ଭାଇମାନଙ୍କୁ ସୁରକ୍ଷା। ମୋର ଏତିକି ସରକାରଙ୍କ ପାଖରେ ଦାବି ରହୁଛି।